ପାଉଁଶ କରିଦେଇଥିଲା। ସତ ମନେ ପକା ସେଦିନର କଥା। ଘରଟା ହୁ ହୋଇ ଚଳୁଥାଏ ହୁ ହୋଇ। ଘର ଭିତରେ ମୋ ବାପା ବୋଉ ଥାନ୍ତି। ମୋ ବାପା ବୋଉ ଥିବା ରୁମଟା ବାହାର ପଟରୁ ବନ୍ଦ ଥାଏ। ଭିତରୁ ଚିତ୍କାର ଶୁଭୁଥାଏ, ବଞ୍ଚାଅ, କେଉଁଠି ଅଛ ଆମକୁ ବଞ୍ଚା, କେଉଁଠି ଆମକୁ ନିଆଁ ଭିତରୁ ଉଦ୍ଧାର କର, କେଉଁଠି ଅଛ ଆମକୁ ବଞ୍ଚା, ବଞ୍ଚା ଆମକୁ। ମୋ ବାପା ମୋ ଜୀବନ ବଞ୍ଚିବା ପାଇଁ ବିକଳ ଚିତ୍କାର କରୁଥାନ୍ତି। ତୋ ବାପା ସେ ନିଆଁ ଭିତରୁ ଜଣ ପରେ ଜଣକୁ ଉଦ୍ଧାର କଲେ। ମୋ ବାପା ଥିବା ରୁମଟାକୁ ମୁଁ ଖୋଲି ଦେଇଥାନ୍ତି। ସେ ଚାହିଁଥିଲେ କଣ ମୋ ବାପା ବୋଉକୁ ବଞ୍ଚେଇ ପାରିନଥାନ୍ତେ? ମାରିଦେଲେ।